ମୁଁ ଆଜି ରକ୍ତଦାନ କରିଛି, ଆପଣମାନେ ବି ରକ୍ତଦାନ କରନ୍ତୁ, ମହାନ ପୁଣ୍ୟ କମେଇବାର ଅବସର ପାଆନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତ ପୁଣ୍ୟ, ଏହି ବାର୍ତ୍ତା ନେଇ ଜଟଣୀ ମହାବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବ ରେଡ୍କ୍ରସ, ରେଡ୍ ରିବନ୍ କ୍ଲବ ଓ ସୁରକ୍ଷା ମଞ୍ଚର ମିଳିତ ସହଯୋଗରେ 23ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରକ୍ତଦାନ ଶିବିର ଆମେ ଏଠି ଅନୁଷ୍ଠିତ ହୋଇଛି। ଆମର ଯୁବ ରେଡ୍କ୍ରସ ଆଉ ସ୍କାଉଟ୍ ଗାଇଡ୍ ଆଉ ଅଲଗା ପିଲାମାନେ ମଧ୍ୟ କଲେଜରେ, ଆମର ଟୋଟାଲ 62 ୟୁନିଟ୍ ବ୍ଲଡ୍ ଏଠି କଲେକ୍ସନ୍ ହୋଇଛି। 41 ଜଣ ପୁଅ ଏବଂ 21 ଜଣ ଝିଅ ମିଶିକରି ବ୍ଲଡ୍ ଦେଇଛନ୍ତି। କଲେଜରେ ଆମର ଷ୍ଟାଫ୍ ମାନେ ମଧ୍ୟ 2 ବ୍ଲଡ୍ ଦେଇଛନ୍ତି। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଷ୍ଟାଫ୍ ଉପସ୍ଥିତ ରହି ରକ୍ତଦାନ କରିବା ସହ ରକ୍ତଦାନ ଏକ ମହାନ କାର୍ଯ୍ୟ ଏବଂ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗୋଟାଏ ଜଟଣୀ କଲେଜ ଏବଂ ସୁରକ୍ଷା ମଞ୍ଚ ସହଯୋଗରେ ଗୋଟାଏ ବ୍ଲଡ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଟାକୁ 23ତମ ବ୍ଲଡ୍ କ୍ୟାମ୍ପ ହେଲା ଆଉ ବଡ଼ ଖୁସିର କଥା ଯେ ଏଠି ଆମେ ଦେଖିଲୁ ଯେଉଁ ଝିଅମାନଙ୍କର ଯେଉଁ ଆଗ୍ରହ ଅଛି, ଆମେ ବହୁତ ଖୁସି ଲାଗିଲା ଏବଂ ପୁଅ ଏବଂ ଝିଅ ସମସ୍ତେ ମିଶିକି ଏଠି ସହଯୋଗ କରୁଛନ୍ତି ଏବଂ 62ରୁ ଉର୍ଦ୍ଧ୍ୱ ରକ୍ତ ଆମର ବର୍ତ୍ତମାନ ଦାନ କରାସାରିଲାଣି ଆଉ ଆଗାମୀ ଦିନରେ ଯେଉଁ ସାର୍ମାନଙ୍କର ସହଯୋଗ ଅଛି, ମ୍ୟାଡ଼ାମଙ୍କର ସହଯୋଗ ଅଛି, ଆମେ ବହୁତ ଖୁସି ଲାଗୁଛି। ତାଙ୍କର ସାହାଯ୍ୟଟା ଆମକୁ ଆମର ଉତ୍ସାହ ଦେଉଛି ଆଉ ଆଗାମୀ ଦିନରେ ଏଇଟା ସବୁ ବର୍ଷ ପରି କରାଯାଇ ଅନୁଷ୍ଠିତ କରାଯିବ। ଶିବିରରେ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।